ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଇଁ ଗୋଟେ ଭଜା ବନାମି, ବହୁତ ସିମ୍ପଲ୍ ଭଜା। ସେଥିର୍ଲାଗି ସିମ୍ଲା ମିର୍ଚା ଦୁଇଟା ନେଇଛେ, ଆଉ ପିଆଜ ତିନିଟା ନେଇଛେ, ଆଉ ଟମାଟୋ ଗୋଟେ ନେଇଛେ। ପହେଲା ତାକେ ଧୋଇଦେମି, ଆର୍ ଧୋଇକରି କାଟିକରି ତାର ଭଜା ବନାମି। ଏବେ ମୁଇଁ ପିଆଜ ଆଉ ସିମ୍ଲା ମିର୍ଚା ଆଉ ଟମାଟୋକେ କାଟି ଦେଇଛେ, ଦେଖୁ। ତାପରେ ମୁଇଁ କଡ଼େଇ ଗରମ କଲି। କଡ଼େଇ ଗରମ ହେଲା ପରେ ତେଲ ଟିକେ ଦେମା। ଭଜାଟା ବହୁତ ସିମ୍ପଲ୍, ହେଲେ ତା ଟେଷ୍ଟଟା ବହୁତ ଭଲ ଲାଗ୍ସି। ତାପରେ ଆମର ତେଲ ଗରମ ହେଇଗଲାନ, ଏବେ ସୋରିଷ ଗୋଟେ ଛୋଟ ଚାମଚ ଦେମା। ସୋରିଷ ଫୁଟିଲା ପରେ କଞ୍ଚା ଲଙ୍କା ଦୁଇଟା। ତାପରେ ଆମେ ପିଆଜ ଟିକେ ଭାଜି ଦେମା। ଏବେ ଆମେ ପିଆଜ ହାଫ୍ କପ୍ ହେଇଗଲାନ। ତାପରେ ଆମେ ସିମ୍ଲା ମିର୍ଚାକେ ଦେଇଦେମା। ତାପରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେମା। ହଳଦୀ ଗୋଟେ ହାଫ୍ ଚାମଚ, ଏଥିରେ ବେଶୀ ମସଲା ହେଇନି କରେ। ଏଇଟା ହେଇଗଲେ ଆମେ ଚିକେନ୍ ମସଲା ଗୋଟେ ଚାମଚ ଦେମି। ମୋର ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବା ଲାଗି ନେଇ ଭୁଲିବେ, ଆଉ କମେଣ୍ଟରେ କହିବେ କେନ୍ତା ଲାଗି। ଆଉ ଯେନ୍ମାନେ ମୋର ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଆମର ସିମ୍ଲା ମିର୍ଚା ହାଫ୍ କପ୍ ହେଇ ଆସିଲାନ, ଟିକେ ସଫ୍ଟ ହେଇଗଲାନ। ତାପରେ ଆମେ ଏଥିରେ ଟମାଟୋ ଦେଇଦେମା। ଟମାଟୋ ଦେଇଦେମା। ଟମାଟୋ ଦେଇ ସାରିଲା ପରେ ଢାଙ୍କୁଣି ଟିକେ ଢାପି ଦେମା 2 ମିନିଟ୍ ଲାଗି। ତାପରେ ଆମେ ଚିକେନ୍ ମସଲା ଗୋଟେ ଚାମଚ ଦେଇଦେମା। ଏବେ ଆମ ରେଡ଼ି ହେଇଗଲା ଆମ ସିମ୍ଲା ମିର୍ଚ ଭଜା। ଆମର ସିମ୍ଲା ମିର୍ଚ ପିଆଜର ସିମ୍ପଲ୍ ଭଜା ରେଡ଼ି ହେଇଗଲା। ଭାତ କିମ୍ବା ରୁଟି ଯାଇଥିଲେ ଖାଇଲେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ମୋର ପ୍ରୋସେସ୍ରେ ଥରେ ବନେଇକରି ଖାଇ ଦେଖିବେ। ରେଡ଼ି ହେଇଗଲା ଆମ ସିମ୍ଲା ମିର୍ଚ ଭଜା। ତାପରେ ଆମେ ପ୍ଲେଟ୍ ଗୋଟେକି କାଢ଼ିଦେମା। ଦେଖୁନ୍, ଆମ ରେଡ଼ି ହେଇଗଲା ଏବେ ଆମ ସିମ୍ପଲ୍ ସିମ୍ଲା ମିର୍ଚର ପିଆଜର ଭଜା।